ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୋର ଆଉ ଆପଣଙ୍କର ଫେଭରେଟ୍ ଚ୍ୟାନେଲ ଓ ଓଡ଼ିଶାରେ ମୁଁ ପ୍ରତାପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଜି ଏମିତି ଏକ ଜାଗାକୁ ନେଇ ଆସିଛି ଯେଉଁଠିକି ଆପଣମାନେ ଭେରାଇଟି ଅଫ୍ ଗାର୍ମେଣ୍ଟସ୍ ଆଇଟମ୍ ପାଇପାରିବେ, ଯାହାର ନାଁ ହେଉଛି ନ୍ୟୁ ଲୁକ୍ ଗାର୍ମେଣ୍ଟସ୍, ଯେଉଁଟାକି ଆମର ରହୁଛି ଝାରପଡ଼ା କେନାଲ ରୋଡ୍ ଜଗନ୍ନାଥ ନଗରରେ। ତ ଚାଲନ୍ତୁ ଏବେ ଆମେ ଭିତରକୁ ଯିବା, ଦେଖିନେବା କ'ଣ କ'ଣ ସବୁ ଭେରାଇଟି ଅଫ୍ ଫ୍ୟାସନ୍ ଡିଜାଇନ୍ ଆଇଟମ୍ ରଖୁଛନ୍ତି ତାକୁ ଦେଖିନେବା। ଯିବା ପୂର୍ବରୁ ପୁଣି ଥରେ ଆପଣଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବାକୁ ଚାହୁଁଛି ଆମ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନେକ୍ସଟ ଭିଡ଼ିଓର ଅପଡ଼େଟ୍ସ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆମେ ଦେଖିନେବା ନ୍ୟୁ ଲୁକ୍ସ ବିଷୟରେ, ଆସନ୍ତୁ। ନମସ୍କାର, ଓ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିକି ପହଞ୍ଚି ଯାଇଥିଲୁ ନ୍ୟୁ ଲୁକ୍ ଗାର୍ମେଣ୍ଟରେ। ତ ଆପଣ ଆମ ଦର୍ଶକଙ୍କୁ ଟିକେ ଜଣାଇଦେବେ ଆପଣଙ୍କର ଏକ୍ସପିରିଏନ୍ସ କ'ଣ ରହୁଛି ଏଠିକାର ଶୋରୁମ୍ ବିଷୟରେ। ଆଚ୍ଛା, ନାଇଁ ମୁଁ ଏ ଶୋରୁମ୍ ତ ବହୁତ ଆଗରୁ ଆସିଛି, ଆଉ ତାପରେ କାଲି ପହରଦିନ ଛାଡ଼ିକି ଯେଉଁ ଅଷ୍ଟମୀ ଅଛି, ସେ ଅଷ୍ଟମୀ ପାଇଁ ଝିଅର ଡ୍ରେସ୍ ନେବା ପାଇଁ ଆସିଥିଲି। ଆଉ ଯାହା ହଉ, ମାନେ ଭାଇନାଙ୍କ ସାଙ୍ଗେ ମୋର ସମ୍ପର୍କ ଭଲ, ତାଙ୍କର ବ୍ୟବହାର ଆଉ ଦୋକାନର ଜିନିଷ ବହୁତ ବଢ଼ିଆ, ଆଉ ମୁଁ ବି ଯାହା ହଉ ପସନ୍ଦ ହେଇଗଲା। ମିସେସ୍ ଘର ଗୋଟେ ନାଇଟ୍ ହଉ, ଝିଅର ଦୁଇଟା ପ୍ୟାଣ୍ଟ ବି ନେଲି, ବହୁତ ବଢ଼ିଆ ଲାଗିଲା। ରେଟ୍ ବି ସେ ଠିକ୍ ରଖିଛନ୍ତି, ଆଉ ଭଲ ଅଛି, କିଛି ଅସୁବିଧା ନାହିଁ। ଆଉ ଯାହା ହଉ, ପୂଜା ବଜାର ପାଇଁ ନୂଆ ନୂଆ ଜିନିଷ ବି ଆସିଛି, ଆଉ ଭଲ ଲାଗିଲା କିଣି, ସପିଂ କିଣି ଭଲ ଲାଗିଲା। ମୋ ଝିଅ କହିକି ସେ କିଛି କହିବ। ଆପଣଙ୍କ ନାଁଟା ଟିକେ କହିବେ? ମୋ ନାଁ ଜାନ୍ଭି ଶ୍ରେୟାଂଶୀ। ଆପଣଙ୍କ ଶୋରୁମ୍କୁ ଆସି କେମିତି ଲାଗିଲା? ସବୁ ଜିନିଷ ଆପଣଙ୍କ ଫେଭରେଟ୍ ଜିନିଷ ମିଳିଗଲା? ହଁ। ଆମେ ଟିକେ ହାଇ କରିଦିଅ। ହାଇ। ନୂଆ ପ୍ୟାଣ୍ଟ କିଣିଲି, ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁଟା କହିବେ? ଅନୁସୂୟା ରଡ଼ା। ଆପଣଙ୍କୁ ଶୋରୁମ୍କୁ ଆସି କେମିତି ଲାଗିଲା ଆମକୁ ଟିକେ ଦର୍ଶକ ବନ୍ଧୁକୁ ଜଣାଇବେ? ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ବହୁତ ଭଲ ଲାଗିଲା, ଦେଖିଲି ଚାରିଆଡ଼େ ଭଲ ଲାଗିଲା, ଭଲ ଭଲ ଜିନିଷପତ୍ର ଅଛି, ମୁଁ ବେଳେ ଗୋଟେ କିଣିଲି ଏଠି ଗୋଟେ, ଭଲ ଲାଗିଲା। ତ ଆମର ଭିୟର୍ସ ମାନଙ୍କୁ କ'ଣ ସଜେଷ୍ଟ ଦେବାକୁ ଚାହୁଁଛନ୍ତି? ଦେବାକୁ ଚାହୁଁ ଯେ ଆସିକି ଥରେ ଦେଖିକି ଜିନିଷପତ୍ର କିଣାକିଣି, ଭଲ ଜିନିଷ ତ ଅଛି, ଦେଖା କିଣାକିଣି କରି ନେଇକି ଯିବା। ନମସ୍କାର ସାର୍, ଆପଣଙ୍କ ନାଁଟା କହିବେ? ଶୁଭ୍ରାଂଶୁ ରଥ। କେଉଁଠୁ ଆସିଛନ୍ତି? ମହାଦେବ ନଗର, ଝାରପଡ଼ା। ଆଜି ଯେଉଁ ଆସିଛନ୍ତି ଆପଣ ନ୍ୟୁ ଲୁକ୍ ଗାର୍ମେଣ୍ଟରେ, ଆମ ଭିୟର୍ସମାନଙ୍କୁ କ'ଣ ସଜେଷ୍ଟ କରିବାକୁ ଚାହୁଁଛନ୍ତି? ଆଜ୍ଞା, ମୁଁ କହିବି ଏଭଳିଆ ଦୋକାନ ଆମ ଝାରପଡ଼ାରେ ମାନେ ଆଗରୁ କେବେ ଏମିତି ନଥିଲା,
ଆଉ ଇଏ ଦୋକାନ ସହିତ ମୁଁ ଜଡ଼ିତ 5 ବର୍ଷ ପୂର୍ବରୁ, ଯେତେବେଳେ ଇଏ ଛୋଟିଆ ଦୋକାନଟି ଥିଲା ଆମର ଜଗନ୍ନାଥ 1 ନମ୍ବର ରୋଡ଼ରେ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଆଉ ଆଙ୍କ ବ୍ୟବହାର ଯୋଗୁଁ ଏବେ ଏତେ ସୁନ୍ଦର ଭାବରେ ବଢ଼ିଛନ୍ତି, ଦୋକାନ ବି ଗୋଟେ ନେଇଛନ୍ତି, ଆଉ ଆଙ୍କ ବ୍ୟବହାର ଆଉ ଆଙ୍କର କ୍ୱାଲିଟି ଅଫ୍ ପ୍ରଡ଼କ୍ଟ ଆଉ ରେଟ୍ ବି ମଧ୍ୟ ଦେଖିବାକୁ ଗଲେ ଏତେ ସୁନ୍ଦର, ମାନେ ଆପଣ ଥରେ ଆସିଲେ ଦ୍ୱିତୀୟତଃ ଯେମିତି ହେଲେ ଆସିବେ। ଆଉ ମୁଁ ଆଜ୍ଞା ଏତିକି କହିବି, କଷ୍ଟମରକୁ ବି କହିବି ଆଉ ମୋର ଭାଇ ଯିଏ ଦେଖୁଛନ୍ତି ବି କହିବି, ଆପଣ ଦୟାକରି ଆସନ୍ତୁ, ଏ ଭାଇଙ୍କର ଥରେ ବ୍ୟବହାର ଦେଖନ୍ତୁ, ତାଙ୍କ ପ୍ରଡ଼କ୍ଟ ଦେଖନ୍ତୁ, ଆଉ ତାଙ୍କର ସର୍ଭିସ୍ ବି ଦେଖନ୍ତୁ ପ୍ରଡ଼କ୍ଟ ଉପରେ କେମିତି। ଓଡ଼ିଶା ଚ୍ୟାନେଲକୁ ମୋର ନମସ୍କାର, ଧନ୍ୟବାଦ। ଦର୍ଶକମାନଙ୍କୁ ମୋର ନମସ୍କାର, ଧନ୍ୟବାଦ। ଜୟ ଜଗନ୍ନାଥ। ଆଜି ନ୍ୟୁ ଲୁକ୍ର ପ୍ରତିଟି ଜିନିଷ ଆଉ ପ୍ରତିଟି କଷ୍ଟମରମାନଙ୍କୁ ଏ ଆପଣମାନେ ଭେଟି ଦେଇଗଲେ, ଆଉ ଏଇ ଅନୁଷ୍ଠାନଟି ବହୁତ କଷ୍ଟର ଅନୁଷ୍ଠାନ, ବହୁତ ସପୋର୍ଟିଂ ମିଳିଛି। ପ୍ରଥମତଃ କହିବି ଜଗନ୍ନାଥଙ୍କର ବହୁତ ବଡ଼ ଆମର ଆଶୀର୍ବାଦ ଅଛି, ତା ସତ୍ତ୍ୱେ ସତ୍ତ୍ୱେ ମୋ ବାପା ମାଆମାନଙ୍କର, ବେଶୀ କରି ମୋ ମାଆର, ଆଉ ମୋ କଷ୍ଟମରମାନଙ୍କର, ମୋର ସାଙ୍ଗସାଥିଠାରୁ ଆରମ୍ଭ କରି ସମସ୍ତଙ୍କର ଏଇ ଅନୁଦାନ ଅଛି ନ୍ୟୁ ଲୁକ୍ ପ୍ରତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ନ୍ୟୁ ଲୁକ୍ ଥରଟେ ଆସି ବୁଲି ଯାଆନ୍ତୁ। ଏଠାରେ ଜକି, ଭ୍ୟାନୋସେନ୍, ୟୁଏସ୍ ପୋଲୋ ଆରମ୍ଭ କରିକି ପ୍ରତିଟି ନାମୀ ଦାମୀ କମ୍ପାନୀର ଜିନିଷ ରହେ, ଆଉ ଉତ୍ତମ ଆଉ ଭଲ ଡିସ୍କାଉଣ୍ଟ ମଧ୍ୟ ମିଳେ। ଆପଣଙ୍କର ଗୋଟେ ସପ୍ତାହ କି 15 ଦିନ ଭିତରେ ଯଦି କୌଣସି ଜିନିଷ ମେଟେରିଆଲ ଖରାପ ବି ହେଇଯାଉଛି, ଆପଣଙ୍କୁ ମୁଁ ଏକ୍ସଚେଞ୍ଜ ରିପ୍ଲେସମେଣ୍ଟ ବି କରିବି। ତା ସତ୍ତ୍ୱେ ସତ୍ତ୍ୱେ ଆପଣଙ୍କର ଯଦି କିଛି ଦରକାର ଯଦି ନ ପଡ଼େ, ମୁଁ ପଇସା ମଧ୍ୟ ଫେରସ୍ତ କରିବି 15 ଦିନ ଭିତରେ। ଯଦି ମୋର ଗୋଟେ ପ୍ରଡ଼କ୍ଟ 1 ମନ୍ଥ ଭିତରେ ବି ଖରାପ ହେଇଯାଉଛି, କଲର୍ ଫେଡ଼୍ ହେଉଛି, ମୁଁ ନିଶ୍ଚିନ୍ତ ସେଇଟା ଏକ୍ସଚେଞ୍ଜ କରିକି ଦେବି, ଆଉ ହସି ହସି ବି ଦେବି। ସମସ୍ତଙ୍କୁ ମୁଁ ଚେଷ୍ଟା କରିବି ସମସ୍ତଙ୍କ ପାଖରେ ଯାଇ ପହଞ୍ଚିବା ପାଇଁ। ଏଇ ଅନୁଷ୍ଠାନ ଆହୁରି ଟିକିଏ ଆଗକୁ ଯିବ, ଯଦି ଆପଣମାନଙ୍କର ସହାୟତା ଯଦି ମିଳିବ, ମୁଁ ଆହୁରି ଟିକିଏ ଆଗକୁ ଏଇ ଅନୁଷ୍ଠାନକୁ ବଢ଼େଇ ନେଇପାରିବି। ଭୁବନେଶ୍ୱରରେ ଆମର 2ଟି ଦୋକାନ ଅଛି, ଗୋଟିଏ ଦୋକାନ ଝାରପଡ଼ା ଜଗନ୍ନାଥ ନଗର ରୋଡ଼ ନମ୍ବର 1 ବିବେକାନନ୍ଦ ସ୍କୁଲ ପାଖରେ, ଆଉ ଗୋଟିଏ ଦୋକାନ ଅଛି ଜଗନ୍ନାଥ ଏଭିନ୍ୟୁ କେନାଲ ରୋଡ଼ ନିୟର ବାଇ ବ୍ୟାଙ୍କ ଅଫ୍ ବରୋଦା, ଆଉ ଗୋଟିଏ ଅନୁଷ୍ଠାନ ପୁରୀରେ ମଧ୍ୟ ଅଛି। ଆଉ ପୁରୀ ଦୋକାନ ଯେତେବେଳେ ଭିଜିଟ୍ କରିବାକୁ ଯିବେ, ସେତେବେଳେ ତା'ର ଡିଟେଲ୍ସ ଆଉ ତା'ର ଜିନିଷ ମୁଁ ଦେଖାଇଦେବି। ମୁଁ ଆପଣଙ୍କୁ ଅନୁରୋଧ କରୁଛି ଥରେ ଆସି ଭିଜିଟ୍ କରିଯାଆନ୍ତୁ। ଓ ଓଡ଼ିଶାକୁ ମୁଁ ଧନ୍ୟବାଦ ଦେବି ଯେ ଆମ ନ୍ୟୁ ଲୁକ୍ ଅନୁଷ୍ଠାନକୁ ସେ ଆପଣଙ୍କ ଲୋକଲୋଚନକୁ ଆଣିଥିବାରୁ, ଆଉ ସମସ୍ତଙ୍କୁ ବି ମୁଁ ଅନୁରୋଧ କରିବି ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ, ଆଉ ଯୋଗାଯୋଗ କରିବା ପାଇଁ ଯଦି ନ୍ୟୁ ଲୁକ୍ ଅନୁଷ୍ଠାନକୁ ଆସିବାକୁ ଚାହୁଁଛନ୍ତି ତାହେଲେ ନମ୍ବରଟି ନୋଟ୍ କରିନିଅନ୍ତୁ 9777163535। ଆଉ ଥରେ ମଧ୍ୟ କହିଦେଉଛି 9777163535। ପ୍ରେମ ସାମଲ ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁ ଲୁକ୍କୁ ଆସିବା ପାଇଁ। ଜୟ ଜଗନ୍ନାଥ।
ବନ୍ଧୁ ଆମ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆମେ ନ୍ୟୁ ଲୁକ୍ ବିଷୟରେ ସବୁକିଛି ଦେଖାଇଲୁ, ତାଙ୍କର କ'ଣ କ'ଣ ଭେରାଇଟି ଫ୍ୟାସନ୍ ଆଇଟମ୍ ରଖୁଛନ୍ତି ସବୁକିଛି ଦେଖାଇଲୁ, ଆଉ ତାଙ୍କ ନିଜ ଓନର୍ ଯିଏ ସିଏ ବି ଆପଣଙ୍କୁ ସବୁକିଛି ଜଣାଇଲେ ତାଙ୍କ ଶୋରୁମ୍ ବିଷୟରେ। ଆପଣମାନେ ବି ଥରେ ଆସନ୍ତୁ, ଭିଜିଟ୍ କରିକି ଯାଆନ୍ତୁ। ମୋତେ ବି ଲାଗୁଛି ଆପଣମାନଙ୍କୁ ବହୁତ ସାଟିସ୍ଫାକ୍ସନ୍ ଲାଗିବ। ଆଉ ବର୍ତ୍ତମାନ ଏଇ ଭିଡ଼ିଓରୁ ମୁଁ ଆପଣଙ୍କୁ ବିଦାୟ ନେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।